ଏମାନେ ବର୍ତ୍ତମାନ ଗୋଟେ ସରକାରୀ ମାନେ ଦଳ ଏବଂ ସରକାରୀ କଳ ଉଭୟ ସହାୟତାରେ ଯେଉଁ ଆସିଛି ଶିଳ୍ପପତି ଆସିଲେ ଏବଂ ଯେଉଁ କଳା ବେପାରୀ ରହିଲେ ଏଠି ଯେଉଁଭଳି ଭାବରେ ଲୁଟ୍ କରୁଛନ୍ତି। ଆଜି ଡଙ୍କାରୀ ଉପରେ ଦେଖନ୍ତୁ, କଳା ପଥର ଯେତିକି ଟିପି ଆପଣଙ୍କୁ ଦିଆହେଉଛି ବା ଯଦି ପରମିଟ୍ ଅଛି ବର୍ତ୍ତମାନ ସୁଦ୍ଧା ବି ଚାଲିଛି ଖୋଳା। ବାରମ୍ବାର ସଚିବ ଆସିକି ଅନୁସନ୍ଧାନ କରୁଛନ୍ତି, କ'ଣ ଅନୁଧ୍ୟାନ କରୁଛନ୍ତି, କ'ଣ ଆକ୍ସନ୍ ହେଉଛି ଲୋକ ଜାଣିପାରୁନାହାନ୍ତି।